ଶେଷରେ ଗିରଫ ହେଲେ ସେ ଝିଅର ଅଭିଯୋଗରେ ଆପଣ ଗିରଫ ହେଇଛନ୍ତି, କ'ଣ କହିବେ ଏକୁ ନେଇକି? ଆପଣ ସେ ଝିଅର ଅଭିଯୋଗରେ ଗିରଫ ହେଇଛନ୍ତି ଆଜି, କ'ଣ କହିବେ? କିଛି କହିବେନି, କାଉଣ୍ଟର କେସ୍ ଫାଇଲ୍ ହେଇଛି ଆଜ୍ଞା, ଏବଂ ଏଇ କେସ୍ଟା ପୁରା ଏଣ୍ଟାୟର ଥିଙ୍ଗ୍ ଇଜ୍ ଫଲ୍ସ ଫ୍ୟାବ୍ରିକେଟେଡ୍ ଆଜ୍ଞା, ତେଣୁକରି ଏଇଟା କୋର୍ଟ ଅଫ୍ ଲରେ ଡିସାଇଡ଼୍ ହେବ। ଆପଣଙ୍କର ମୋବାଇଲରେ ଆପଣ ଯେଉଁ ମେସେଜ୍ ପଠାଇଥିଲେ ସେଇଟାକୁ ନେଇକି ବି ଗୋଟେ ଇସ୍ୟୁ ହେଇଛି? ସେଇଟା ମୋ ମୋବାଇଲ ନୁହେଁ, ସେଇଟା ତାହେଲେ କାହା ମୋବାଇଲ? ସେ ଏଇ ମୋବାଇଲ ନେଇକି ତ ପୁଣି ଗୋଟେ ଇସ୍ୟୁ ହେଇଛି, ସେଇଟା କ'ଣ କହିବେ? ସେଇଟା ଆପଣଙ୍କର ହେଇପାରେ, ମୋ ମୋବାଇଲ ଆପଣଙ୍କର ହେଇପାରେ, କହିହେବନି। ସେଇଟାରେ ମେସେଜ ସେ ଝିଅକୁ ଯଦି ପଠାଇଥିଲି ମୁଁ, ତାହେଲେ ତ ମୁଁ ଆରେଷ୍ଟ ହେଇଥାନ୍ତି, ଆପଣ କାହିଁକି ଆରେଷ୍ଟ ହେଲେ? ମୁଁ ତ ଆପଣଙ୍କ ଅଫିସର ଏମ୍ପ୍ଲୟ ନୁହଁ। ସିଏ ମୋ ନାଁରେ ଅଫିସର ଏମ୍ପ୍ଲୟ କ'ଣ? ଅଫିସର ଏମ୍ପ୍ଲୟ ହେବାଟା ନେସେସରି ନୁହେଁ ନା। ତାହେଲେ ଆପଣ ଗିରଫ ହେଲେ ଆଜି ସେଥିରେ ଗୋଟେ ମିଛ ଆଲିଗେସନ ଉପରେ ପୋଲିସ ଧରନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆରେଷ୍ଟ କଲା, ଏଇଟା କୋର୍ଟ ଅଫ୍ ଲରେ ଡିସାଇଡ଼ ହେବ ମିଛ ବି ସତ। ଏଇଟା ଏତେ ବଡ଼, ଆପଣ ଜଣେ ନିର୍ଦ୍ଦେଶକ ଶୁଣନ୍ତୁ, ଆପଣ ଆୟୁଷର ଜଣେ ନିର୍ଦ୍ଦେଶକ, ଜଣେ ଯୁବତୀ ଏମିତି ଜଣେ ଯଦି ଅଭିଯୋଗ କରିବ ଏମିତି ଆପଣ ଆରେଷ୍ଟ ହେଇଯିବେ, ସେମିତି କ'ଣ ସମ୍ଭବ ହେବ? ସେଇଟା ଆପଣ